ଓଡ଼ିଶା ଫାର୍ମାସିଷ୍ଟ ସର୍ଭିସ ଆସୋସିଏସନ ବାଲେଶ୍ୱର ଶାଖାର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ CDM ଡକ୍ଟର ମୀନାକ୍ଷୀ ରାୟ, DMO କମ୍ ସୁପରିନଟେଣ୍ଡେଣ୍ଟ ଡକ୍ଟର ବିବେକାନନ୍ଦ ଦାସ ପ୍ରମୁଖ ଯୋଗ ଦେଇ ଫାର୍ମାସିଷ୍ଟମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାରେ କାର୍ଯ୍ୟରତ ଫାର୍ମାସିଷ୍ଟମାନଙ୍କୁ ସାପ୍ତାହିକ ଛୁଟି ଦେବା, ସମସ୍ତ PHC ଏବଂ CHCରେ ଡାକ୍ତର ନିଯୁକ୍ତି କରିବା ପାଇଁ ଫାର୍ମାସିଷ୍ଟ ଆସୋସିଏସନ ବାଲେଶ୍ୱର ଶାଖାର ସଭାପତି ରତୀନ୍ଦ୍ର ନାରାୟଣ ପରିଡ଼ା ଅନୁରୋଧ କରିଥିଲେ। ଆସୋସିଏସନର ସମ୍ପାଦକ ମହିମ କୁମାର ପାଲ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିବା ବେଳେ ସିନିୟର ଫାର୍ମାସିଷ୍ଟ ରଘୁନାଥ ନାୟକ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅବସରପ୍ରାପ୍ତ ଫାର୍ମାସିଷ୍ଟ ନିଶିକାନ୍ତ ସେନ ଏବଂ ସରୋଜ କୁମାର ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।